श्री जगन्नाथ समस्तको नमस्कार शुभ सकाळ मोर नबाक्षरीर एकादश ଭାଗଟି ପାଠ କରି ସମସ୍ତଙ୍କୁ ଶୁଣାଉଛି ସମସ୍ତଙ୍କୁ ଅନୁରୋଧ ସମସ୍ତେ ଦେଖିବେ ପଢ଼ିବେ ଶେୟାର ଏବଂ ସବସ୍କ୍ରାଇବ କରିବେ ସାଧୁଙ୍କୁ ଯଦି ଏକ ଶୁଣ ତାଙ୍କୁ ଦଣ୍ଡନ୍ତି ନାରାୟଣ ଦୋଷ କରନ୍ତି ବାରମ୍ବାର କର୍ମ କର୍ମ ନ ବିଚାରି ବୟସ ବେଳେ ବୁଦ୍ଧିହରି କରୁଥିବେ କର୍ମ ମନ ତାହାର ସାକ୍ଷୀ ଭଗବାନ ଭାବୁଥିବେ କରୁନୁ କିଛି ସବୁ ତ ଜଣେ କରୁଅଛି ଜାଣିବା ତାହାଙ୍କର ସତା ବିକାଶ କରି ବୁଦ୍ଧିମତା ମାନବ ଶ୍ରେଷ୍ଠ ଜୀବ ଏକ ତାଙ୍କର ବୁଦ୍ଧି ଓ ବିବେକ ସମସ୍ତଙ୍କ ଠାରୁ ଥରେ ସୁକର୍ମ ବିବେଚନା କରେ ଆରମ୍ଭରୁ ବିଚାର କରି ଚାଲିଥିବ ସେ କର୍ମ କରି ଯିଏ ବା ଗାତ ଖୋଳିଥାନ୍ତି ସେ ଗାତେ ନିଜେ ପଡ଼ିଥାନ୍ତି ଯେତେ କଣ୍ଟା ବିଛାଇଥିବେ ପାଦେ ଫୁଟିଲେ କାଢ଼ୁଥିବେ ଯଦି ବା କଣ୍ଟା କରେ କ୍ଷତ ସେଠୁ ରଖନ୍ତି ସେ ମାଧବ ତାଙ୍କର କ୍ରିୟା କର୍ମ ମାନ ଆଗ ହୋଇଛି ପ୍ରଣିଧାନ ଯେତେ ଅଛନ୍ତି ମହାନାରୀ ମହାପୁରୁଷ ଭାବେ ପୁରୀ ଜୀବନ ତାଙ୍କ କଣ୍ଟକିତ କଣ୍ଟାରେ ହୁଅନ୍ତି କ୍ଷତ୍ୟକ୍ତ ସେ କ୍ଷତି କରନ୍ତି ତାହାଙ୍କୁ ବସ ହୋଇଣ ସଡ଼ରିପ ଧରାରେ ସେମାନେ ଥାନ୍ତି ରାବଣ ବାକଂସ ହୁଅନ୍ତି ସେମାନେ ନୁହନ୍ତି ମାନବ ଅସୁର ଅଥବା ଦାନବ ଦାନବ ଜମା ହେବା ନାହିଁ ଦେବତା କ୍ଷମତାରେ ନାହିଁ ମାନବ ତ ହୋଇପାରିବା ନିଜ କର୍ମରେ ମନ ଦେବା କର୍ମରେ ହୋଇ ଅଗୁସାର ଦେଖି କାଳ ବା ସମୟର ଦେଖି କାଳ ବା ସମୟର କାହାର କ୍ଷତି କଥା କେବେ ମନରେ ପଶିକି ପାରିବେ ଅଧର୍ମେ ଅଛି ଥିଲେ ଧନ ଅକର୍ମେ ଭଳାଏ ସେ ମନ ତେଣୁ ସେ ଶୀଘ୍ର ନାଶ ହୁଏ ସବୁ ଧର୍ମର ବତାଇଏ ସବୁ ଧର୍ମ ଅଟଇ ଏକ ମାନବ ଧର୍ମର ବିବେକ ଶାଶୁରୀ ଦେବା ତାକୁ ଯଦି ହୋଇଛି ବାଜେ ଅପରାଧୀ ସବୁ ଧର୍ମ ଅଟଇ ଏକ ମାନବ ଧର୍ମର ବିବେକ ଶାଶୁରୀ ଦେବା ତାକୁ ଯଦି ହୋଇଛି ବାଜେ ଅପରାଧୀ ମୁଁ ସମସ୍ତଙ୍କୁ ଅନୁରୋଧ ମୋତେ ପଢ଼ିବେ ବହୁତ ସରଳ ଭାଷାରେ ଲେଖିଯାଇଛି ସମସ୍ତେ ବୁଝିପାରିବେ ସମସ୍ତଙ୍କୁ ନମସ୍କାର ମୁଁ ଡକ୍ଟର ପ୍ରତିଭା ଦାସ ଅବସରପ୍ରାପ୍ତ ପ୍ରାଧ୍ୟାପିକା ଉଦ୍ଭିଦ ବିଜ୍ଞାନ ବିଭାଗ ପୁଣି ସମସ୍ତଙ୍କୁ ଅନୁରୋଧ କରୁଛି ସମସ୍ତେ ସବସ୍କ୍ରାଇବ୍ କରିବେ ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଧନ୍ୟବାଦ।